ହାଏ ଗାଇସ୍, କେମିତି ଅଛନ୍ତି ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ ଆଉ ମୋ ଅଙ୍କଲ ଆଣ୍ଟିମାନେ, ମୋ ଗୁରୁଜନମାନେ? ଆଶା କରୁଛି କି ସମସ୍ତେ ଏମିତି ଭଲରେ ଥିବେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ସମସ୍ତେ ଏମିତି ଭଲରେ ଥାଅ। ଆପଣମାନଙ୍କର କିଛି ଜଣଙ୍କର ମୋ ଭିଡ଼ିଓରେ କମେଣ୍ଟ ଆସିଥିଲା କି ଭାଇ, କ'ଣ ପାଇଁ ଆଉ ପ୍ରତିଦିନ ଭିଡ଼ିଓ ଆସିପାରୁନି? କ'ଣ କହିବି ୟାର। ତ ଗାଇସ୍, ଟାଇମ୍ ତ ହେଉନି ନା ଭିଡ଼ିଓ ପୋଷ୍ଟ କରିବା ପାଇଁ। ଏକରେ ବି ମୋର ଏକ୍ଜାମ୍ ଚାଲିଛି। 1 ତାରିଖ ପାଖରୁ ଷ୍ଟାର୍ଟ ହେଇଗଲାଣି, ମାର୍ଚ୍ଚ 1ଠୁ ଷ୍ଟାର୍ଟ ହେଇଗଲାଣି, ସରକାର ଏପ୍ରିଲ 5 ହେଇଯିବ। ତ ମୁଁ ତ ଟ୍ରାଏ କରିବି ଆପଣମାନଙ୍କ ପାଇଁ କି ପ୍ରତିଦିନ ଏକ୍ଜାମ୍ ପରେ ପ୍ରତିଦିନ ଭିଡ଼ିଓ ଯେମିତି ରେଗୁଲାର ଆସିବା ପାଇଁ ଟ୍ରାଏ କରିବି। ତ କହିବାକୁ ଗଲେ ବି ଲାଇଫ୍ରେ ଏଇନେ ବହୁତ ଖରାପ ସମୟ ଚାଲିଛି ନା। ଏକ୍ଜାମ୍ ଚାଲିଛି ଆଉ ଫ୍ୟାମିଲି ପ୍ରୋବ୍ଲେମ୍, ସେଥିପାଇଁ ଭିଡ଼ିଓ ବି ପ୍ରତିଦିନ ଆସିପାରୁନି। ଯେଉଁଟାକି ଯେଉଁଟା ପର୍ସନାଲିଟି କଥା, ସେଇଟା ବି କହିହେବନି ଆପଣଙ୍କ ପାଖରେ। ତ ସରି, କେହି ମାଇଣ୍ଡ କରିବେନି କାହିଁ କହିଲିନି ହେଉଛି ଲାଇଫ୍ରେ କ'ଣ ଚାଲିଛି। ଦେଖିବା, ଟ୍ରାଏ କରିବି କି ଗୋଟେ ଗୋଟେ କରି ସବୁ ଯାହା ଘଟୁଛି ମୋ ଲାଇଫ୍ରେ ସବୁ ଆପଣଙ୍କ ପାଖରେ ଜଣାଇ ଦେବା ପାଇଁ। ସୋ କେହି ମାଇଣ୍ଡ କରିବେନି। ଆଉ ଯେଉଁମାନେ ମୋତେ ବି ଏପର୍ଯ୍ୟନ୍ତ ମାନେ ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ କ୍ଷେତ୍ରରେ ହଉ, ମାନେ ଇନଷ୍ଟାଗ୍ରାମରୁ ମୁଁ କେଉଁଠି ଥିଲି ଆଉ ମୋର 1K follower complete କରିଦେଲ, ଆଉ ସେକେଣ୍ଡରେ ମୋର ୟୁଟ୍ୟୁବରେ ଏବେ ଏବେ ଖୋଲିଛି, ୱାନ୍ ମନ୍ଥ ବି ହେଇନି, ମୋର ଭଲ ଭ୍ୟୁ ଯାଉଛି ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ବି ଠିକ୍ଠାକ୍ ଅଛନ୍ତି। ଏମିତି ମୋତେ ସପୋର୍ଟ କରି ଚାଲନ୍ତୁ। ମୁଁ ବି ଆପଣଙ୍କୁ ସପୋର୍ଟ କରିବା ପାଇଁ ଟ୍ରାଏ କରିବି। ଟ୍ରାଏ ତ କରିବିନି, ଡେଫିନେଟଲି ଆପଣଙ୍କୁ ସପୋର୍ଟ କରିବି। ଆଉ ଏବେ ମୋତେ ଯେଉଁମାନେ କମେଣ୍ଟ କରିଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି ଆଉ ଲାଇକ୍ ବି କରିଛନ୍ତି, ରେଗୁଲାର ଲାଇକ୍ ଅଛି ରେଗୁଲାର ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁ ଯେଉଁ କହିଲି କି ଏଇ ବିଷୟରେ କିଛି କ'ଣ ଚାଲିଛି ଲାଇଫ୍ରେ ଯେଉଁ କହିଲି, ଆପଣ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆପଣ ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ଆପଣ ଯଦି ଭଲ ଲାଗିଥିବ ଭିଡ଼ିଓଟା ଲାଇକ୍ କରିବେ କି କମେଣ୍ଟ କରିବେ କି ସେୟାର କରିବେ, ଆପଣ ମର୍ଜି ନା। ମୁଁ କ'ଣ ମୁଁ ବି କହିବାକୁ କାହାକୁ ବାଧ୍ୟ କରେନି କି ଲାଇକ୍ କର କି କମେଣ୍ଟ କର। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ କି କମେଣ୍ଟ କରିବେ କି ସେୟାର କରିବେ, ଆପଣଙ୍କ ଇଚ୍ଛା। ତ ରହୁଛି, ବାଏ, thank you.